ଆଜି ଭାରତବର୍ଷ ପାଇଁ ଏକ ଐତିହାସିକ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର ଆଜି ହେଉଛି 100ତମ ଅଧ୍ୟାୟ। ଏହି ଅଭିନବ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହ ଦେଶବାସୀ ତଥା ବିଶ୍ୱର କୋଣ ଅନୁକୋଣରୁ ଲୋକ ଯୋଡ଼ି ହୋଇଛନ୍ତି। ଏହାର ଅନୁରୂପ ଆଜି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ସଦର ବିଜେପି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବାଲେଶ୍ୱର ସହରର ଆତିଥ୍ୟ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମକୁ ମନ୍ କି ବାତ୍ କାର୍ଯ୍ୟକ୍ରମର ସଂଯୋଜକ ରାଜେନ୍ଦ୍ର ଚାଟାର୍ଜୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସୈନିକ, ସହରର ପ୍ରତିଷ୍ଠିତ ବ୍ୟକ୍ତି, ବ୍ୟବସାୟୀ, ଜନସାଧାରଣଙ୍କ ସହ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍କୁ ଶୁଣିଥିଲେ। ଏଥିସହିତ ସଦର ନିର୍ବାଚନ ମଣ୍ଡଳର ସମସ୍ତ 26 ଗୋଟି ପଞ୍ଚାୟତ, ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ ଏବଂ ବୁଥ୍ ସ୍ତରୀୟ ଏହି କାର୍ଯ୍ୟକ୍ରମ ଅତି ଭବ୍ୟ ଆକାରରେ ଆୟୋଜନ କରାଯାଇଥିଲା। ମନ୍ କି ବାତ୍ର ପ୍ରଥମ ଅଧ୍ୟାୟ 3 ଅକ୍ଟୋବର 2014ରେ ପ୍ରସାରଣ କରାଯାଇଥିଲା। ଏହା ଏବେ ଦେଶର ସବୁଠୁ ଲୋକପ୍ରିୟ ମତ ବିନିମୟ କାର୍ଯ୍ୟକ୍ରମ ପାଲଟିଛି।